ନମସ୍କାର, ଓଡ଼ିଶା ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ କରି ଗର୍ଭବତୀ କରିବା ପରେ କଙ୍ଗାରୁ କୋର୍ଟରେ ଧମକ, ଏସ୍ପିଙ୍କ ଅଫିସର ଦ୍ୱାରସ୍ଥ ହେଲେ ପୀଡ଼ିତା। ରାଜ୍ୟ ଗୃହ ରାଜ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ କଙ୍ଗାରୁ କୋର୍ଟ। କଙ୍ଗାରୁ କୋର୍ଟରେ ସାତ ମାସର ଗର୍ଭବତୀ ମୁକ ଦୁଷ୍କର୍ମ ପୀଡ଼ିତାକୁ ଥାନାକୁ ନ ଯିବାକୁ ତାଗିଦ। ନ୍ୟାୟ ପାଇଁ ପରିବାର କଳାହାଣ୍ଡି ଏସ୍ପିଙ୍କ ଦ୍ୱାରସ୍ଥ। ଜୁନାଗଡ଼ ଥାନା ବାଦଲଦେଇ ଗାଁର ଜନୈକ 25 ବର୍ଷୀୟ ଭିନ୍ନକ୍ଷମ ମୁକ ଯୁବତୀ ସାତ ମାସର ଗର୍ଭବତୀ। ପୀଡ଼ିତାର ଦୁଷ୍କର୍ମକାରୀ ଗାଁ ଗଉନ୍ତିଆ ପରିବାର ଜାଣିବା ପରେ ହାତ ଉଠାଇଦେଲା କଙ୍ଗାରୁ କୋର୍ଟ। ଯୁବତୀ ପରିବାରକୁ ମାମଲା ରୁଜୁ ନ କରିବାକୁ ଚାପ ପ୍ରୟୋଗ କରାଯାଉଥିବା ବେଳେ ପୀଡ଼ିତା ପରିବାର ନ୍ୟାୟ ପାଇଁ କଳାହାଣ୍ଡି ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ପୀଡ଼ିତାଙ୍କ ବୟାନ ଅନୁସାରେ ଗାଁ ଗଉନ୍ତିଆ ଯାହାଙ୍କ ଘରେ ପୀଡ଼ିତା ଭିନ୍ନକ୍ଷମ ଯୁବତୀ ଦୀର୍ଘ ଦିନ ହେବ କାମ କରିଆସୁଛି, ତାଙ୍କ ବିବାହିତ ପୁଅ ଅମୂଲ୍ୟ ବିଶ୍ୱାଳ ସହିତ ବାରମ୍ବାର ଦୁଷ୍କର୍ମ କରୁଥିଲା। ଯୁବତୀ ଗର୍ଭବତୀ ଘଟଣାକୁ ନେଇ ଗାଁରେ କଙ୍ଗାରୁ କୋର୍ଟ ମଧ୍ୟ ବସିଥିଲା ଏବଂ ସର୍ବସମ୍ମୁଖରେ ପୀଡ଼ିତା ଯୁବତୀ ଗାଁ ଗଉନ୍ତିଆଙ୍କୁ ପୁଅକୁ ଚିହ୍ନଟ ମଧ୍ୟ କରିଥିଲା, କିନ୍ତୁ ଅଭିଯୁକ୍ତ ତଥା ଗଉନ୍ତିଆ ପରିବାର ଅଭିଯୋଗକୁ ଖଣ୍ଡନ କରୁଛନ୍ତି, ଫଳରେ କଙ୍ଗାରୁ କୋର୍ଟ କୌଣସି ନିଷ୍ପତ୍ତି ନ ଶୁଣାଇ ହାତ ଉଠାଇ ଦେଇଥିଲେ। ବରଂ ପୋଲିସରେ ମାମଲା ରୁଜୁ ନ କରିବାକୁ ସମାଜ ଓ ଗାଁର ଗ୍ରାମରକ୍ଷୀ ଚାପ ପ୍ରୟୋଗ କରୁଥିବା ପୀଡ଼ିତା ପରିବାର ଅଭିଯୋଗ କରିଛନ୍ତି। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପୀଡ଼ିତା ଦ୍ୱାରସ୍ଥ ହେଲା ପରେ ମହିଳା ସେଲ୍ ଦାୟିତ୍ୱରେ ଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗୋପୀନାଥ ମଣିପାତ୍ରଙ୍କ ନିର୍ଦ୍ଦେଶରେ ଜୁନାଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ଜୁନାଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଛି। ହେଲେ ଅଭିଯୁକ୍ତ ପରିବାର ଗାଁର ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବା ବେଳେ ପୀଡ଼ିତ ପରିବାର ଗାଁରେ ଅସୁରକ୍ଷିତ ମନେ କରୁଛନ୍ତି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।